ମାନେ ଗାଇସ୍ ଦେଖନ୍ତୁ ଖରାଟାରେ ଗୋଟେ ଲୋକ ମାନେ ତା ନିଦ ହେଇଯାଏ ଭାଙ୍ଗିନି ଏକରେ ଘୁମଉଛି ଦୁଇରେ ଆମର ଯେଉଁଠି କାର୍ ଥୁଆ ହେଇଛି ସେଠିକି ଗଲି ମୁଁ କହିଲି ଉପରେ ଆଜବେଷ୍ଟ କିଏ ଖଡ଼ ଖଡ଼ କରୁଛି କାର୍ଟା ଘୋରିଯିବ ବୋଲି ସେଠି ଅଛି ଆଜବେଷ୍ଟ ମୁଁ କହିଲି ଆଜବେଷ୍ଟ କିଏ ଖଡ଼ ଖଡ଼ କରୁଛି ଦେଖିଲା ବେଳକୁ ଇଏ ମ୍ୟାଡ଼ମ୍ ଆମର ତାପରେ ଠିଆ ହେଇକି ଚାଉଳିଆ ତୋଳିଆର ହେଇ କେଡ଼େ କେଡ଼େ ପିଜୁଳି ବଢ଼ିଆ ହେଇଛି ମାନେ ଖରାଟାରେ କିଏ କହନ୍ତା ସେଠି ଚାଉଳିଆ ଘରେ ଆଜବେଷ୍ଟ ଭାଙ୍ଗି ହେଇଯାନ୍ତା ଆପଣଙ୍କୁ ପଚାରୁଛି ମତେ ହଁ ମାମା ଏଇ ଭାବରେ ପଚାରିଥିଲା ଯେତିକି ହେଇଗଲା ତା ଉପରକୁ ଯିବାକୁ ଯେବେ ଯିବୁ ଯାହା ଗୋଟେ ମାମା ଛାତକୁ ସାଙ୍ଗେ ଆଇଥିଲେ ନା ତଳେ ସେଇଠୁ ଯେ ଏଠି କିଏ ତୋତେ କହିଲେ ଆସିବୁ ଯେବେ ଆସିବୁ ଯାହା ଗୋଟେ ଆଣିକିରି ଆସିବୁ ଏକୁଟିଆ ଆସିବୁନି ସେଇଠୁ ଆପଣ କ'ଣ କହିଲେ ମୁଁ କିଛି କହିଲିନି ମାନେ ପିଲାଦିନ ଅଭ୍ୟାସ ଗଛ ଉପରେ ଚଢ଼ିବା ଆଜବେଷ୍ଟ ଉପରେ ଚଢ଼ିବା ପୃଥିବୀ ଭାସିଯାଉ ଘର ଲୋକ ତେଣିକି ଯାହା ଟେନସନ୍ ନିଅନ୍ତୁ ନାଙ୍କେ ଛାତ ପୁରେଇଲେ କ'ଣ ହବ ମୋ କଥା ମୋର ମାନେ ଦେଖନ୍ତୁ ଗାଇସ୍ ଖରାବେଳଟାରେ ଆପଣମାନଙ୍କୁ କ'ଣ ବତେଇଲା ନା ମାନେ ଦେଖନ୍ତୁ ଗାଇସ୍ ଇଏ ହେଉଛି ଆମ ଛାତ ମାନେ ସେଇଠି ଯେଉଁ ଆଜବେଷ୍ଟ ହୋଇଛି ମାନେ ତା ଉପରେ ଠିଆ ହେଇକି ମ୍ୟାଡ଼ାମ୍ ଆମର ପିଜୁଳି ତୋଳୁଛନ୍ତି ମାନେ କ'ଣ କହିବି ଏଭଳିଆ ଖରାଟାରେ କିଏ ମାନେ ଏମିତି କରେ ମୁଁ ଆଜି ବି ଜାଣିପାରୁନି ମାନେ ଏବେ ବି ମ୍ୟାଡ଼ାମ୍ ଆମର ଏଠି ଠିଆ ହେଇଛନ୍ତି ଲୁଗା ନେଇଯିବା ତୋଳିକିରି ନା ଆଉ ଟିକେ ଯିବ ତମ ଲୁଗା କଥା ଚିନ୍ତା ପଡ଼ିଛି ତମେ ଛାତ ଉପରେ କ'ଣ କହୁଥିଲ କା ପିଜୁଳି ତୋଳୁଥିଲି ମାନେ ପିଜୁଳି ହେରିକା କେଉଁଠି ଅଛି ଆପଣ ଦେଖିପାରିବେ ମାନେ ଏଇ ପିଲାଦିନର ଅଭ୍ୟାସ ସେତେବେଳେ କାଳେ ଯେଉଁ ଅଣ୍ଟି ଯେଉଁ ନେଉଥିଲେ ୟାଦେ ସେ ଅଭ୍ୟାସ ଯାଇନି ମାନେ କ'ଣ କହିବି ମୁଁ ବି ଜାଣିପାରୁନି